ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଶ୍ରେଣୀୟ ଲୋକମାନଙ୍କ ପାଇଁ କାହିଁ କେତେ କ'ଣ ଯୋଜନା କରୁଛନ୍ତି ସତ, କିନ୍ତୁ ବାସ୍ତବରେ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ, ଗୁହାରେ ଶୁଣୁନି ପ୍ରଶାସନ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଛୋଟି ଗ୍ରାମର ଧୀରମଣି ଦାସ, ଯାହାଙ୍କ ଦୁଃଖ କହିଲେ ନ ସରେ। ଚାରି ଚାରିଟା ପିଲାଙ୍କୁ ନେଇ ଭଙ୍ଗା କୁଡ଼ିଆରେ ଜୀବନଯାପନ କରୁଛନ୍ତି ଅସହାୟ ଧୀରମଣିଙ୍କ ପରିବାର। ମାଟି କୁଡ଼ିଆର କବାଟ ଭାଙ୍ଗି ଯାଇଥିବା ସମୟରେ କାନ୍ଥ ଫାଟି ଆଁ କଲାଣି। ଏମିତିକି ଏହି ଅସହାୟ ପରିବାରର ଚାଳ ଘରର ଛପର ଉଡ଼ିଯାଇଥିବାରୁ ଦିନରେ ଖରା ରାତିରେ ତାରା ଦେଖୁଛନ୍ତି ଧୀରମଣିଙ୍କ ପରିବାର। ମୂଲ କରି ପରିବାରକୁ ପ୍ରତିପୋଷଣ କରନ୍ତି ଧୀରମଣି। 6 ବର୍ଷ ପୂର୍ବରୁ ଧୀରମଣିଙ୍କ ସ୍ୱାମୀ ପାଗଳ ହୋଇ କେଉଁଆଡ଼େ ଚାଲିଯାଇଛନ୍ତି, ଏପର୍ଯ୍ୟନ୍ତ ଖୋଜ ଖବର ମଧ୍ୟ ନାହିଁ। ପିଲାମାନଙ୍କୁ ଆଶା କରି ବଞ୍ଚି ରହିଛନ୍ତି ଧୀରମଣି। ଧୀରମଣିଙ୍କର ଗୋଟିଏ 8 ବର୍ଷର ପୁଅ ଓ 3 ଝିଅ ଘରେ ବସବାସ କରନ୍ତି। ଧୀରମଣି ପିଲାଙ୍କ ମୁହଁରେ ଟିକିଏ ଦାନା ଦେବା ପାଇଁ ଛୋଟ ବିଦ୍ୟାଳୟରେ ପାଚିକା କାମ କରି ମାସକୁ 1500 ଟଙ୍କା ରୋଜଗାର କରନ୍ତି। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ଏମାନଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ଗୋରୁ ଗାଈ 4 ବାଛୁରୀ 3 ଆଉ ଛେଳି 2 ଛୁଆ ଛୁଆ ଛେଳି ଆଉ ଆଉ ସବୁ ଆଉ ବାରିଥା। ଏଠି ପ୍ରଶ୍ନ ଉଠେ, ବାସ୍ତବରେ ସରକାରୀ ଯୋଜନା କାହା ପାଇଁ? ଧୀରମଣି ଦାସ ଇନ୍ଦିରାବାସ ପାଇବା ପାଇଁ ଯୋଗ୍ୟ, ଯଦି ଉଚ୍ଚ ପଦବୀ ତଦନ୍ତ କରାଯିବ ସରକାରଙ୍କ ସହଯୋଗରେ ଧୀରମଣି ଘର ଖଣ୍ଡିଏ ପାଇପାରିବେ ବୋଲି ମତ ରଖିଛନ୍ତି ସ୍ଥାନୀୟ ସରପଞ୍ଚ। ଅନ୍ୟପଟେ ଡେରାବିଶ ବିଡିଓ କହିଛନ୍ତି, ଠିକ୍ ଭାବରେ ଅଭିଯୋଗ କଲେ ବିଜୁ ପକ୍କା ଘର ନିମନ୍ତେ ଜିଲ୍ଲାପାଳଙ୍କୁ ଆମେ ରେକମେଣ୍ଡ କରିବୁ। ତଦନ୍ତ କରି ଧୀରମଣି ଯଦି ପାଇବା ପାଇଁ ଯୋଗ୍ୟ ଥିବେ ଆମେ ନିଶ୍ଚିତ ରୂପେ ପକ୍କା ଘର ଯୋଗାଇ ଦେବୁ। ତେବେ ତଳୁ ଉପରେ ଯାଇ ସମସ୍ତଙ୍କ ପାଖରେ ସରିଛି ଗୁହାରି। ଏବେ କେବଳ ଦେଖିବାର କଥା, ବିଡିଓ ମହୋଦୟ ନିଜେ କହିଥିବା କଥାକୁ କେତେ ଦୂର କାମରେ ଲଗାଉଛନ୍ତି ଓ ଏହି ଅସହାୟ ମହିଳାଙ୍କୁ ଦୁଃଖ ବା ମୁଣ୍ଡ ଗୁଞ୍ଜିବା ପାଇଁ କୋଠାଘରଟିଏ କେବେ ଯୋଗାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।